କଳାହାଣ୍ଡି ସବୁ ଜାଗାରୁ ଆସିଛନ୍ତି ବହୁତ ଦୋକାନ ପଡ଼ିଛି ଚାଲନ୍ତୁ ଆପଣଙ୍କୁ ଦେଖେଇବି। ମୟୂରଭଞ୍ଜ ସବୁ କ'ଣ କ'ଣ ଜିନିଷ ଆଣିଛନ୍ତି? କୁଣ୍ଡା ଆଇଟମ୍ ଏସବୁ କ'ଣ ଝୁଣା ବେପାର ହେଉଛି? ହଉନି କେତେ ଦିନ ହେଲା କ'ଣ 9 ଦିନ ହେଇଗଲା। ବର୍ଷା ଆଗରୁ ବେପାର ସୁନ୍ଦର ବଡ଼ି ବଡ଼ି ଅଛି ଆମର ପତ୍ର ଗୁଣ୍ଡ ତାଳ ଗୁଣ୍ଡ ସବୁ ବହୁତ ସୁନ୍ଦର ସୁନ୍ଦର ଆଣିଛନ୍ତି। ଏ ଆୟୁର୍ବେଦିକ ଜିନିଷ ଯେହେତୁ ଆପଣ ସମସ୍ତେ ୟୁଜ୍ କରିପାରିବେ। ବହୁତ ସୁନ୍ଦର ଆମର ଏଠି ବିଭୂତି ଆଇସେ ଆମର ସମାଜସେବୀ ନେତା ବିଜେପିର ବିଭୂତି ମଧ୍ୟ ତାଙ୍କ ସହିତ ଆମେ ଆସିଛନ୍ତି ନାଲକୋ ବୁଲିବା ପାଇଁ ତାଙ୍କ ସହିତ ଚାଲନ୍ତୁ ଆମେ ବୁଲିବା ସବୁ ଦୋକାନ ବଳିର ଷ୍ଟଲ୍ ଦେଖିବା ବିଭୂତି ଆଇଙ୍କ ସହ।
ଆମେ ଏବେ ବିଭୂତି ଆଇଙ୍କ ସହିତ ବୋଲୁଛୁ ଯେ କି ନାଲକ ମେଳାରେ ଆଦିବାସୀ ମେଳାରେ ଆମର ସମାଜସେବୀ ବିଭୂତି ଆଇ ଯିଏକି ବିଜେପିର ଜଣେ ନେତା ଅଛନ୍ତି ଯିଏକି ଆମର ତୋ ପାଇଁ ଫିଲ୍ମର ଆମ ତାଳଚେରର ଆମ ଅନୁଗୁଳ ଜିଲ୍ଲାର ଆମେ ତାଙ୍କ ସହିତ ଆଜି ଆଛୁ ନାଲକରେ ବୁଲୁଛୁ ଆମର ଆଦିବାସୀ ମେଳାରେ। ସମସ୍ତେ ଆସନ୍ତୁ, ସମସ୍ତେ ବୁଲନ୍ତୁ। ଜୟ ଜଗନ୍ନାଥ। ନାଲକର ଆଦିବାସୀ ମେଳାରେ ବିଭୂତି ଆଇଙ୍କ ସହ ବୁଲୁଛୁ। ସେ ବହୁତ ଦୋକାନ ଗୁଡ଼ିକ ଦେଖୁଛନ୍ତି, ବୁଲି ବୁଲି କଣ ଆସୁଛନ୍ତି। ବିଭୂତି ଆଇ ଆମର ବିଜେପିର ଯୁବ ନେତା। ଦେଖିକି ମୋର ଦିଟା ଆଣି ପକେଇ ଦେଉଛି।